ବାହାରିଛ କି ବାହାରିନ କହିଲ? ସମୟ ଆସି କେତେବେଳେ ହେଲାଣି ଜାଣିଛ? ଆରେ ହଁ ହଁ। ଆରେ ମୁଁ ବାହାରି ସାରିଲିଣି। ମୁଁ ପୁରା ଦେଖ ପୁରା ରେଡି ପୁରା। ଆଚ୍ଛା ଦେଖିଲ ଦେଖିଲ ବାପା ବୋଉ ବାହାରିଲେ ନା ବାହାରି ନାହାନ୍ତି? ବାପା ବୋହୂ ସିଏ କଣ ପାଇଁ ବାହାରିବେ? ଆରେ ସିଏ ଆମ ହାତରେ ଯିବେ। ଆରେ ତମକୁ କିଛି ଜଣା ଅଛି ନା ନାଇଁ? ସେଠିକି ଯୋଉ ଆମେ ଭୋଜି ଖାଇବାକୁ ଯାଉଛେ ସେଠି କେତେ ହାଇ ଫାଇ ଲୋକମାନେ ଆସିବେ। ଆଉ ବାପା ବୋଉ ଧୋତି ପିନ୍ଧିକି ଯିବେ। ଆଉ ମତେ ଲାଜ ଲାଗିବ। ମୁଁ ସେଠିକି ଯିବିନି। ତମେ ଯିବା କଥା ଯିବେ, ତମେ ଯା, ମୁଁ ଯିବିନି। ଗୀତା ତମର ଏମିତି କିଛି ଚିନ୍ତାଧାରା ବୋଲି ମୁଁ ଜମାରୁ ଜାଣିନଥିଲି। ଆରେ ସିଏ ହଉଛନ୍ତି ପୁରୁଣା କାଳିଆ ଲୋକ, ବୁଢା ବୁଢା ଲୋକ। ସିଏ ଧୋତି ଆଉ ଲୁଗା ପିନ୍ଧିବେନି ତ କଣଟା ପିନ୍ଧିବ ମତେ କହିଲ? ତା ଛଡା ସିଏ ଘରେ ରହିବେ, ଆମେ ଯାଇକି ବାହାରେ ଖାଇକି ଆସିବା, ଲୋକମାନେ କଣ କହିବେ କହିଲ ମତେ? ଆଁ? ଗୀତା ମତେ ଗୋଟେ କଥା କହିଲ, ଆମ ଜଗତର ନାଥ ଜଗନ୍ନାଥ ତାଙ୍କୁ କୋଟିପତି ହଉ କି ଗରିବ ହଉ ସମସ୍ତେ ତାଙ୍କୁ ହାତ ଟେକନ୍ତି। ଆଚ୍ଛା ତମେ ଦେଖିଛ କେବେ ଜଗନ୍ନାଥ କେବେ ପ୍ୟାଣ୍ଟ ପିନ୍ଧିଛନ୍ତି? ଏଇଟା କେବେ ତମେ ଦେଖିଛ? ଆଚ୍ଛା ଗୀତା ମତେ ଗୋଟେ କଥା କହିଲ, ଏବେ ତ ମାଣବସା ଗୁରୁବାର ଚାଲିଛି, ତମେ ଯୋଉ ମା ଲକ୍ଷ୍ମୀଙ୍କୁ ପୂଜା କରୁଛ କୋଉଥିରେ ପୂଜା କରୁଛ? ଲୁଗା ପିନ୍ଧି ପୂଜା କରୁଛ ନା ପୂଜା କରୁନ? କେବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂଜା କରୁଛ? କାହିଁକି ମା ଲକ୍ଷ୍ମୀ କି ତମେ କଣ ମାଗୁଛ? ଖାଲି ଧନ ଦିଅ ଧନ ଦିଅ, ଆଉ କାଳିଆ ସାଧୁ କହୁଛ ଆମକୁ ଭଲରେ ରଖ ଭଲରେ ରଖ। ଆରେ ଆମେ ଯାହାକୁ ପୂଜା କରୁଛେ ସେମାନେ ଆଜି ପର୍ଯ୍ୟନ୍ତ ଧୋତିରେ ଅଛନ୍ତି, ବାପା ବୋଉ ବି ଧୋତିରେ ଅଛନ୍ତି। ତେଣୁ ଭଗବାନଙ୍କ ସହିତ ବାପା ବୋଉ ସମାନ। ଆରେ ଆମ ସଂସ୍କୃତି କି ଆମେ ଅନୁସରଣ ନ କରିକି ଆମେ ଅନୁସରଣ କରୁଛେ ଫରେନ୍ ସଂସ୍କୃତି କି। ଆରେ ସେମାନେ କଣ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆମେ ବର୍ତ୍ତମାନ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବର୍ତ୍ତମାନ ଷ୍ଟାଇଲ ମାରିଲେଣି। ଏଇ ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁନ, ଏଇ ଜିନ୍ ପ୍ୟାଣ୍ଟ ସାର୍ଟରେ କିଛି ବି ମୂଲ୍ୟ ନାହିଁ। ଆରେ ସେଇଥିପାଇଁ ତ ଆମ ସଂସ୍କୃତି ଆଜି ଚୁଲିକି ଗଲାଣି। କଣ ବୁଝିପାରିଲୁ ତ? ଆରେ ବାପା ବୋଉ ଆମ ସଂସ୍କୃତି କି ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ତି। ଆରେ ଏଇଟା ହଉଛି ନା ସବୁଠୁ ବଡ କଥା। ଏଇଭଳିଆ ଚିନ୍ତାଧାରା କଲେ କାରଣ ତାଙ୍କୁ ତାଙ୍କ ଧୋତିକି ତମକୁ ଜମା ଭଲ ଲାଗିବନି। ହଁ ତାଙ୍କୁ କିଏ ମିଶିବ ମଳିମୁଳିଆ ଲୋକ, ତାଙ୍କୁ ଭଲ ଲୋକ ନୁହେଁ, ତାଙ୍କୁ ପାଖରେ ରଖିବନି। ହଁ କ୍ଲାସ କଣ କରିବା? ତାଙ୍କୁ ନେଇକି ସିଧା ବୃଦ୍ଧାଶ୍ରମରେ ଛାଡି ଦିଅ ନା। ଆରେ ପୁଅ ବୋହୂର କର୍ତ୍ତବ୍ୟ ହେଲା ବାପା ମା ବୁଢା ବୁଢୀ କି ନା ସବୁବେଳେ ସାଥିରେ ନେଇକି ଚାଲିବା। କଣ ବୁଝିପାରିଲ ନା ବୁଝିପାରିଲନି? ନା ଆଉ ବୁଝେଇବି ତମକୁ? ଯ ବାପା ବୋଉଙ୍କୁ କହିବ ରେଡି ହେବେ, ଆମେ ସାଥି ହେଇକି ଯିବା ଭୋଜି ଖାଇବାକୁ। ଭୁଲ ହେଇଗଲା। ମୁଁ ଆଉ ଏମିତି କେବେ ବି କହିବିନି। ଯ ଆଉ ଭୁଲ ମାରିବା ଦରକାର ନାହିଁ। ଯ ତାଙ୍କୁ କହିବ ବେଗି ଯାଇକି ବାହାରିବେ। ଯାଅ ଯାଅ। ହଉ, ମୁଁ କହୁଛି।